ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ କହିବି ଏହି ଅନୁଭବ ଆଧାରିତ ନୂଆ ଏକ ଏପିସୋଡ଼ରେ, ଯେଉଁଠାରେ ଆପଣମାନେ ଶୁଣିପାରନ୍ତି ସତ କଥା, ଜଣା ଅଜଣା ମନର ଅନେକ ଦୁଃଖର କଥା। ଆଜିର ସେମିତି ଏକ ଦୁଃଖର କଥାକୁ ନେଇକି ଆପଣମାନଙ୍କ ସାମ୍ନାରେ ଆଜି ପ୍ରସ୍ତୁତ ହେଇଛି। ଆଉ ମୁଁ ଆଶାବାଦୀ ଯେ ଏଇ ଦୁଃଖର କଥାଟା ଆପଣମାନେ ଯଦି ସମ୍ପୂର୍ଣ୍ଣ ଶୁଣନ୍ତି, ତ ଆପଣମାନେ ଏଇ ଦୁଃଖଟାକୁ ନିଜ ଭିତରେ ଅନୁଭବ କରିପାରିବେ। ଏ କାହାଣୀ କେବଳ ଜଣେକର ନୁହଁ, ଏ କାହାଣୀ ସମସ୍ତଙ୍କର ଅଟେ। ସବେ ନିଜ ଜୀବନରେ ଏଇ ଦୁଃଖକୁ ଅନୁଭବ କରୁଛନ୍ତି। ବିଶେଷ କରି ଏଇ କାହାଣୀଟା ହେଇଛି ସେଇ ମା ଆଉ ସେଇ ବାପାଙ୍କର, ଯେଉଁ ବାପା ମା ଦିନେ ବହୁତ ଆଶା କରିଥିଲେ ନିଜ ସନ୍ତାନର ଉପରେ ଆଉ ବହୁତ ଦୁଃଖ କଷ୍ଟ କରି ତାଙ୍କୁ ବଡ଼ କରିଥିଲେ। କିନ୍ତୁ ଯେବେ ତାଙ୍କ ହାତ ମଥାକୁ ପହଞ୍ଚିଲା, ସେତେବେଳେ ସେଇ ମା ବାକୁ କହିଲା, "ତମେ କ'ଣ? ତମେ କି କରିଛ? ତମେ କିଏ? ମୁଁ ତମକୁ ଚିହ୍ନି ପାରୁନି। ମୋ ଘରେ ରହିବାକୁ ହେଲେ କାମ କର, କାମ କରିକି ଟଙ୍କା ଆଣିକି ଦିଅ, ତେବେ ଯାଇ ଭାତ ମୁଠାଏ ମୁଁ ତମକୁ ଦେବି।" ତ ସେମିତି ଗୋଟେ ଦୁଃଖର କାহিନୀ ଜଣେ ଲୋକଙ୍କର। ତାଙ୍କର ଅନୁରୋଧ ମର୍ମେ ଆଜିର ଏଇ ଭିଡ଼ିଓଟା ମୁଁ ପ୍ରସ୍ତୁତ କରୁଛି, ଏ କାହାଣୀଟା ଯାତେ ତାଙ୍କ ପୁଅଟା ଦେଖନ୍ତୁ। ତାଙ୍କ ବା ତାଙ୍କ ପାଖରେ ନ କହିଲେ କ'ଣ ହେବ, ଅନ୍ୟ ଲୋକ ସାମ୍ନାରେ କହି ଯେଉଁ ଦୁଃଖରେ ତାଙ୍କେ କାନ୍ଦୁଛନ୍ତି, ସେଇ କାନ୍ଦଟା ତାଙ୍କ ପାଖରେ କରିପାରୁନାହାନ୍ତି। ତାଙ୍କର ସେଇ ପୁଅଟା ଏଇ ଭିଡ଼ିଓଟା ଦେଖାଟା ନିହାତି ଆବଶ୍ୟକ ବୋଲି ମୁଁ ଅନୁଭବ କରି ଆଜିର ଏଇ ଭିଡ଼ିଓଟା ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନେ ସେୟାର କରିବେ ଆଉ ଏ ଭିଡ଼ିଓଟା ସେଇ ପୁଅଠିକି ପହଞ୍ଚୁ, ଯାହାର ବୁପା ଆଜି ତାଙ୍କ ପାଇଁ ଅନେକ କଷ୍ଟ କରିଥିଲା, କିନ୍ତୁ ଆଜି ଅନ୍ୟ ଘରେ ବସି କାନ୍ଦୁଛି। ଏ କାହାଣୀ ହେଇଛି 2-3 ଦିନ ଆଘର, ଘରର ସାମ୍ନାର ଗୋଟେ ଲୋକର, ଯିଏ ମୋତେ ନିଜ ପୁଅ ବୋଲି ଭାବେ। ଅନେକ ଦୁଃଖ ସୁଖର କଥା ମୋ ଲଗେ ପାତେ ମୋତେ କହେ। କିଛି ଦିନ ପୂର୍ବେ ମୁଁ ଦୋକାନରେ ବସିଥିବା ଅବସ୍ଥାରେ ତାଙ୍କେ ଆସିଲେ। ଆସିଲା ଟାଇମ୍ରେ ତାଙ୍କ ହାତରେ ଗୋଟେ ବଡ଼ ପ୍ଲାଷ୍ଟର ଲାଗିଛି। ତ ମୁଁ ଜାଣିନଥିଲି ଯେ ତାଙ୍କ ଲଗେ ହେଇଛି କ'ଣ। ମୁଁ ଭାବିଛି କ'ଣ ନିଶା ସିସା ଖାଇକି ହଁ କେଉଁଠି ପଡ଼ିଥିବ ଆଉ ପଡ଼ା ପିଛା ତାଙ୍କ ହାତଟା ଭାଙ୍ଗିଥିବ। ତ ମୁଁ ଟିକେ ଠାଟ୍ଟା କରି କହିଦେଲି ମାନେ ଯେ, "ମଉସା, କ'ଣ ହେଇଛି? ହାତ ଭାଙ୍ଗିକି ଆଇଛ? କ'ଣ ବେଶୀ ଖାଇ ଦେଇଥିଲ? ଏତେ କେନେ ଖାଉଛ? ନିଜର ହୁସ୍ ରହୁନି ଆଉ ପଡ଼ିକି ତୁମେ ହାତ ଗୋଡ଼ ଭାଙ୍ଗୁଛ। ଏଇ ବୟସରେ ତୁମେ ଯଦି ଏମିତି ପଡ଼ିବ